ମୁଁ ବାଲ୍ମୀକି ଆପଣମାନଙ୍କୁ ଶୁଣାଇବାକୁ ଯାଉଛି ସେହି ମହାନ ବଂଶର ଗାଥା ଯେଉଁଠାରୁ ଏକ ମହାକାବ୍ୟର ଧାରା ବହି ଆସିଛି। ଏହା ସେହି ମହାନ ରାଜାମାନଙ୍କର କାହାଣୀ ଯେଉଁମାନେ ଦିନେ ଏହି ସମଗ୍ର ଧରିତ୍ରୀ ଉପରେ ଧର୍ମର ପତାକା ଉଡ଼ାଇଥିଲେ। ତେବେ ଆମର ଏ କାହାଣୀ ଆରମ୍ଭ ହେଉଛି କେଉଁଠୁ? ଏକ ମହାନ ପ୍ରତିଶ୍ରୁତିରୁ। ଏହା ହେଉଛି ଇକ୍ଷ୍ୱାକୁ ବଂଶର ସେହି ପ୍ରାଚୀନ ଗାଥା ଯାହାର ରାଜାମାନେ ଦିନେ ସମଗ୍ର ପୃଥିବୀରେ ଶାସନ କରୁଥିଲେ। ହଁ, ଆମର ଏହି କାହାଣୀର ମୂଳଦ୍ୱାର ହେଉଛି ଇକ୍ଷ୍ୱାକୁ ରାଜବଂଶ। ଏମାନେ କିମ୍ବଦନ୍ତୀ ପାଲଟି ଯାଇଥିବା ରାଜା ସଗରଙ୍କ ପରି ମହାନ ଆତ୍ମାମାନଙ୍କର ବଂଶଧର। ଆଉ ତାଙ୍କର 60,000 ପୁତ୍ର, ଯେଉଁମାନଙ୍କର ନାଁ ଆଜି ବି ସମୁଦ୍ର ସହିତ ଯୋଡ଼ି ହୋଇ ରହିଛି। ଆଉ ଜାଣନ୍ତି, ଏହି ମହାନ କାହାଣୀର ନାମ କେଉଁଠୁ ଆସିଲା? ଖୋଦ୍ ଏହି ଶ୍ଲୋକରୁ। ଇକ୍ଷ୍ୱାକୁ ନାମିଦମ୍ ତେଷାಂ ରାଜ୍ઞାಂ ବଂଶେ ମହାତ୍ମନାଂ ମହଦୁତ୍ପନ୍ନମ୍ ଆଖ୍ୟାନମ୍ ରାମାୟଣମିତି ଶ୍ରୁତମ୍। ଏହାର ଅର୍ଥ ହେଉଛି ଇକ୍ଷ୍ୱାକୁ ବଂଶର ସେହି ମହାତ୍ମା ରାଜାମାନଙ୍କ ବଂଶରେ ଏହି ମହାନ କାହାଣୀ ଜନ୍ମ ନେଇଛି, ଯାହା ରାମାୟଣ ନାମରେ ଜଣାଶୁଣା। ଏହିଠାରେ ଠିକ୍ ଏହି ଶ୍ଲୋକରେ ହିଁ ଏହି ମହାକାବ୍ୟକୁ ତାର ନାମ ମିଳିଲା, ରାମାୟଣ। ମୋର ଉଦ୍ଦେଶ୍ୟ ହେଉଛି ଏହି ସମ୍ପୂର୍ଣ୍ଣ ଗାଥାକୁ ଆରମ୍ଭରୁ ଟିକିନିକି ଭାବରେ ଆପଣମାନଙ୍କ ସାମ୍ନାରେ ରଖିବି। ଏମିତି ଏକ କାହାଣୀ ଯେଉଁଥିରେ ଧର୍ମ ଅଛି, ଅର୍ଥ ଅଛି ଆଉ କାମ ବି ଅଛି। କେବଳ ଗୋଟିଏ ସର୍ତ୍ତ, ଏହାକୁ ଈର୍ଷ୍ୟାମୁକ୍ତ ହୋଇ ଶୁଣିବାକୁ ପଡ଼ିବ। ତେବେ ରାଜବଂଶର କଥା ତ ଜାଣିଲେ, ଏବେ ଆସନ୍ତୁ ସେହି ଭୂମିକୁ ଦେଖିବା ଯେଉଁଠି ଏହି ବଂଶ ଶାସନ କରୁଥିଲା। ଆମେ ଯାଉଛୁ ମହାନ କୌଶଳ ରାଜ୍ୟକୁ। ଆଉ ଏ କୌଶଳ ରାଜ୍ୟ କେମିତି ଥିଲା? ପଞ୍ଚମ ସର୍ଗର ପଞ୍ଚମ ଶ୍ଲୋକ ଏହାର ସୁନ୍ଦର ବର୍ଣ୍ଣନା କରେ। କଳ୍ପନା କରନ୍ତୁ, ସରଜୁ ନଦୀ କୂଳରେ ଏକ ଏମିତି ଦେଶ ଯେଉଁଠି ଆନନ୍ଦ ହିଁ ଆନନ୍ଦ, ଧନ ଓ ଶସ୍ୟରେ ପରିପୂର୍ଣ୍ଣ, ସତେ ଯେମିତି ସୁଖ ଓ ସମୃଦ୍ଧିର ଏକ ଜୀବନ୍ତ ରୂପ। ଏହି ବିଶାଳ ରାଜ୍ୟର ହୃଦୟରେ ଥିଲା ଏକ ନଗରୀ, ଏକ ଏମିତି ନଗରୀ ଯାହାର ଖ୍ୟାତି ସାରା ବିଶ୍ୱରେ ଥିଲା। କୁହାଯାଏ, ଏହାକୁ ସାଧାରଣ ମଣିଷ ନୁହେଁ, ବରଂ ଦେବତାମାନେ ଗଢ଼ିଥିଲେ। ଆଉ ସେହି ନଗରୀର ନାମ ଥିଲା ଅଯୋଧ୍ୟା। ପଞ୍ଚମ ସର୍ଗର ଷଷ୍ଠ ଶ୍ଲୋକ ଆମକୁ କହେ ଯେ ଏହାର ନିର୍ମାତା ଥିଲେ ସ୍ୱୟଂ ମାନବ ଜାତିର ଆଦିପୁରୁଷ ମହାରାଜା ମନୁ। କେବଳ କାବ୍ୟିକ ବର୍ଣ୍ଣନା ନୁହେଁ, ମୁଁ ଆପଣଙ୍କୁ ଏହାର ସଠିକ୍ ମାପ ବି ଦେଉଛି। ଏହାର ଲମ୍ବ ଥିଲା, ଜାଣନ୍ତି କେତେ? ପୁରା 12 ଯୋଜନ। ଆଜିର ହିସାବରେ ଏକ ଯୋଜନ ପ୍ରାୟ 8ରୁ 13 କିଲୋମିଟର ହେବ। ତେବେ ଟିକେ ଭାବି ଦେଖନ୍ତୁ, ସେହି ନଗରୀର ବିଶାଳତା କେତେ ଥିବ। ଆଉ ଲମ୍ବ ତ ଗଲା, ଏବେ ପ୍ରସ୍ଥ କଥା ଶୁଣନ୍ତୁ। ଏହାର ପ୍ରସ୍ଥ ଥିଲା 3 ଯୋଜନ। ଏତେ ବିଶାଳ ନଗରୀର ରାଜପଥଗୁଡ଼ିକ ବି ଥିଲା ସେହିଭଳି ଭବ୍ୟ ଆଉ ସୁନ୍ଦର ଭାବରେ ବିଭକ୍ତ। ଏହାର ରାଜମାର୍ଗ ସବୁବେଳେ ତାଜା ଫୁଲରେ ସଜା ହୋଇ ରହୁଥିଲା ଆଉ ଧୂଳିମଳି ନ ହେବା ପାଇଁ ଜଳ ସିଞ୍ଚା ଯାଉଥିଲା। ଆଉ ଏହି ନଗରୀର ଶାସକ ଥିଲେ ମହାନ ରାଜା ଦଶରଥ, ଯିଏ ଏହାକୁ ନିଜ ପ୍ରାଣଠୁ ଅଧିକ ଭଲ ପାଉଥିଲେ, ଠିକ୍ ଯେମିତି ଦେବରାଜ ଇନ୍ଦ୍ର ନିଜର ସ୍ୱର୍ଗପୁରୀ ଅମରାବତୀକୁ ଭଲ ପାଆନ୍ତି। ଆଚ୍ଛା, ରାଜମାର୍ଗରୁ ଏବେ ଟିକେ ଭିତରକୁ ଯିବା। ଆସନ୍ତୁ ଅଯୋଧ୍ୟାର ଗଳିକନ୍ଦି ବୁଲି ଦେଖିବା ଆଉ ଜାଣିବା କ'ଣ ସବୁ ଏହାକୁ ଏତେ ଅଦ୍ଭୁତ କରିଥିଲା। 10ରୁ 12 ଶ୍ଲୋକରେ ଯେଉଁ ବର୍ଣ୍ଣନା ମିଳେ ସେଇଟା ଅବିଶ୍ୱାସନୀୟ। ଭାବନ୍ତୁ ତ, ବଡ଼ ବଡ଼ ଫାଟକ ଆଉ ତୋରଣ, ସବୁ ଜିନିଷ ମିଳୁଥିବା ସୁସଜ୍ଜିତ ବଜାର, ଚାରିଆଡ଼େ କାରିଗରମାନଙ୍କର କଳାକୃତି। ଆଉ ସୁରକ୍ଷା ବି ସେମିତି ମଜବୁତ ଥିଲା। ଉଚ୍ଚ ମିନାର ତ ଥିଲା, ତା ସାଭକୁ ଥିଲା 100 ଶତଗ୍ନି। ଏମିତି ଏକ ଅସ୍ତ୍ର ଯାହା ବିଷୟରେ କୁହାଯାଏ କି ଏହା ଏକାଥରେ 100 ଜଣଙ୍କୁ ମାରିପାରୁଥିଲା। 15 ଶ୍ଲୋକରେ ଏକ ଏମିତି ତୁଳନା କରାଯାଇଛି ଯାହା ଅଯୋଧ୍ୟାର ମହିମାକୁ ଆହୁରି ବଢ଼ାଇଦିଏ। ଏହାର ପର୍ବତ ଭଳି ଉଚ୍ଚ ରତ୍ନଖଚିତ ପ୍ରାସାଦଗୁଡ଼ିକ ଏତେ ସୁନ୍ଦର ଥିଲା ଯେ ଏହା ସତେ ଯେମିତି ଦେବରାଜ ଇନ୍ଦ୍ରଙ୍କ ସ୍ୱର୍ଗୀୟ ନଗରୀ ଅମରାବତୀ ସହିତ ସମାନ ଥିଲା। ଭାବନ୍ତୁ ତ, ପୃଥିବୀରେ ହିଁ ସ୍ୱର୍ଗ। 16ରୁ 18 ଶ୍ଲୋକରେ ଆମେ ଅଯୋଧ୍ୟାର ସାଂସ୍କୃତିକ ଜୀବନର ଝଲକ ପାଉ। ପୁରା ନଗରୀକୁ ଏକ ଚେସ୍ ବୋର୍ଡ ଭଳି ସୁନ୍ଦର ଭାବେ ସଜାଯାଇଥିଲା। ଟିକିଏ ବି ଜାଗା ଖାଲି ନଥିଲା। ସବୁଠି ବଡ଼ ବଡ଼ ଘର, ଆଉ ସେଥିରେ ରହୁଥିଲେ ଶ୍ରେଷ୍ଠ ପୁରୁଷ ଆଉ ନାରୀମାନେ। ଆଉ କାନରେ ସବୁବେଳେ ବାଜୁଥିଲା ଡୁବଡୁବି ଆଉ ବୀଣାର ମଧୁର ସଙ୍ଗୀତ। ଏତେ ତ ଗଲା ନଗରୀର କଥା, କିନ୍ତୁ କୌଣସି ନଗରୀ ତାର ଲୋକଙ୍କ ପାଇଁ ହିଁ ମହାନ ହୁଏ, ନୁହେଁ କି? ତେବେ ଆସନ୍ତୁ ଦେଖିବା ଅଯୋଧ୍ୟାର ଲୋକମାନେ କେମିତି ଥିଲେ। ସେଠାକାର ଯୋଦ୍ଧା ଆଉ ଋଷିମାନେ କେମିତି ଥିଲେ।
ଯୋଦ୍ଧାମାନଙ୍କ କଥା କ'ଣ କହିବି? 20ରୁ 22 ଶ୍ଲୋକରେ ଯେଉଁ ବର୍ଣ୍ଣନା ଅଛି ତାହା ଶୁଣିଲେ ଆଶ୍ଚର୍ଯ୍ୟ ଲାଗିବ। ଏମିତି ହଜାର ହଜାର ମହାରଥୀ ଥିଲେ ଯେଉଁମାନେ ଆଖିରେ ନ ଦେଖି କେବଳ ଶବ୍ଦ ଶୁଣି ତୀର ମାରିପାରୁଥିଲେ। ସେମାନଙ୍କ ହାତରେ ଏତେ କ୍ଷିପ୍ରତା ଥିଲା ଆଉ ବାହୁରେ ଏତେ ବଳ ଥିଲା ଯେ ସିଂହ ବାଘ ଭଳି ଭୟଙ୍କର ଜନ୍ତୁଙ୍କୁ ବି ସେମାନେ ସହଜରେ ମାରିଦେଉଥିଲେ। କିନ୍ତୁ ଶକ୍ତି ସହିତ ଜ୍ଞାନ ନଥିଲେ କୌଣସି ନଗରୀ ସମ୍ପୂର୍ଣ୍ଣ ହୁଏନି। ଆଉ ଅଯୋଧ୍ୟାର ପ୍ରକୃତ ଆତ୍ମା ଥିଲେ ତାର ଜ୍ଞାନୀମାନେ। ଏହି ଶେଷ ଶ୍ଲୋକଟି ଠିକ୍ ସେହି କଥା କହୁଛି। ଶୁଣନ୍ତୁ, ତାମଗ୍ନିଂ ଦଦ୍ଧିର୍ଗୁଣବଦ୍ଭିରାବୃତାଂ ଦ୍ୱିଜୋତ୍ତମୈର୍ବେଦଷଡ଼ଙ୍ଗ ପାରଗୈ ସହସ୍ରଦୈଃ ସତ୍ୟରତୈର୍ମହାତ୍ମଭିର୍ମହର୍ଷିକଳ୍ପୈ ଋଷିଭିଶ୍ଚ କେବଲୈ। ଏହାର ଅର୍ଥ ହେଉଛି ସେହି ନଗରୀ ଏମିତି ଶ୍ରେଷ୍ଠ ବ୍ରାହ୍ମଣମାନଙ୍କ ଦ୍ୱାରା ପରିପୂର୍ଣ୍ଣ ଥିଲା, ଯେଉଁମାନେ କେବଳ ଗୁଣବାନ କି ସତ୍ୟବାଦୀ ନଥିଲେ, ବରଂ ବେଦ ଆଉ ତାର 6 ଅଙ୍ଗରେ ପାରଙ୍ଗମ ଥିଲେ। ସେମାନେ ମହର୍ଷିମାନଙ୍କ ସହ ସମାନ ଥିଲେ। ତେବେ ଏହି ହେଉଛି ଅଯୋଧ୍ୟା, ଏକ ସମ୍ପୂର୍ଣ୍ଣ ନଗରୀ, ଏକ ଆଦର୍ଶ ଭୂମି। କିନ୍ତୁ ଏଠି ଗୋଟେ ପ୍ରଶ୍ନ ଉଠୁଛି, ରାମାୟଣ ଭଳି ଏକ ମହାକାବ୍ୟର ଆରମ୍ଭ ପାଇଁ ଏତେ ସମ୍ପୂର୍ଣ୍ଣ ପୃଷ୍ଠଭୂମିର ଆବଶ୍ୟକତା କ'ଣ ଥିଲା? ଯୋଉଠି ସବୁ କିଛି ଏତେ ସିଦ୍ଧ, ଏତେ ସୁନ୍ଦର, ସେଠାରେ ଆଉ କି ପ୍ରକାରର କାହାଣୀ ଘଟିପାରେ?